ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର ହୁଅ ସମସ୍ତଙ୍କୁ। ଆଜି ଗୁଣ୍ଡିଚା ରଥଯାତ୍ରା। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଭଲ ଭଲରେ ଥାଆନ୍ତୁ। ଆଉ ମୁଁ ଆଜି ଯିବି କେଡ଼ାଗଡ଼ ରଥ ଟାଣିବା ପାଇଁ। କେଲେ କେଡ଼ାଗଡ଼ ଯିବି ରଥ ଟାଣିବା ପାଇଁ। ଯିବି ରଥ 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 ରଥଯାତ୍ରାକୁ। ଆଉ ମୋ ସାଙ୍ଗରେ କିଏ ଯିବ? ଆସ। ମୁଁ ଦିନ 3ଟା ବେଳେ ଯିବି ରଥ। ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆମେ ଫାଇନାଲ୍ ପଳେଇ ଆସିଛୁ କେଳାଗଡ଼। କିନ୍ତୁ କେଳାଗଡ଼ ଆସିଲା ଭିତରେ ବାଟରେ ମାନେ ଆମକୁ 2 କିଲୋମିଟର ପୂର୍ବରୁ ଗାଡ଼ି ଜାମ୍। ଦେଖନ୍ତୁ କେତେ ଜୋର ଗାଡ଼ି ଜାମ୍। ମାନେ ଆଗକୁ ଯେତିକି ଜାମ୍, ପଛକୁ ବି, ଆମ ପଛକୁ ବି ସେତିକି ଜାମ୍। ମାନେ ଆମେ କେଳାଗଡ଼ ଚମ୍ପାଡ଼ିଆ ପାଖରୁ ଜାମ୍। ଦେଖନ୍ତୁ କେତେ ଜାମ୍। ଲୋକମାନେ ସମସ୍ତେ ଆସିଛନ୍ତି। ତା ଦେହରେ କିଏ ଟୁ ହ୍ୱିଲର, ତିନି, ଫୋର୍ ହ୍ୱିଲର, ଥ୍ରୀ ହ୍ୱିଲର ସବୁ ନେଇକିରି ଆସିଛନ୍ତି। କିନ୍ତୁ ସବୁ ଜାମ୍। ସବୁ ତ ଗୋଟାଏ ରାସ୍ତା, କରିବେ କ'ଣ? କିଛି ଲୋକ ମାନେ ସାଇଡ଼ରେ ଯେଉଁ ମାନେ ଘାସ ଥାଏ, ଘାସ ଆଉ ମାଟି, ଘାସ ରାସ୍ତା, ରାସ୍ତାର ସାଇଡ଼ରେ, ତା ଦେହରେ ବି ଚଲେଇକିରି ମାନେ ଗଲେ। କ'ଣ କରିବେ? କେମିତି ଟିକେ ଫାଙ୍କାରେ ଯାଇ ଜଲ୍ଦି ଜଲ୍ଦି ଜଗା ଦର୍ଶନ କରିବେ। କିନ୍ତୁ ଆମେ ଡରିକିରି ସାଇଡ଼ରେ ତ ଗଲୁ ନା, ତଥାପି ଧୀରେ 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 ଯାଇ ଫାଙ୍କାକୁ ଟିକେ ଏବେ ଆସିଲୁ। ଏଇ ଏବେ ଜଷ୍ଟ ଟିକେ ଫାଙ୍କାକୁ ଆସିଲୁ। ଦେଖାଯାଉ କେତେବେଳେ ଯାଇକିରି ଆମେ ଜଗା ଦର୍ଶନ କରୁଛୁ। କାଳିଆର କେତେବେଳେ ଦର୍ଶନ କରିବୁ, ଦେଖାଯାଉ। ଧୀରେ ଧୀରେ ବି ସନ୍ଧ୍ୟା ହେଇ ଆସିଲାଣି। ତା ଦେହରେ ବର୍ଷା, କ'ଣ କରିବୁ? ବାହାରିବା ବି ଲେଟ୍ ହେଇଗଲା। ପୁରା ଫାଙ୍କାକୁ ଆମେ ପଳେଇ ଆସିଲୁ। ତଥାପି ଆହୁରି 1 କିଲୋମିଟର ରହିଲାଣି। ଠାକୁରଙ୍କ ଦର୍ଶନ କରିବାକୁ ହେଲେ ଆହୁରି 1 କିଲୋମିଟର। ଏବେ ଏଇ ମାନେ କେଳାଗଡ଼ ପୂର୍ବରୁ ଯେଉଁ ଗାଁଟା ପଡ଼େ, ବାଲିସାହିପାଟଣା, ସେ ଗାଁ ଭିତରେ ହେଇ ଯାଉଛୁ। ଏଇ ଗାଁଟା ପାରି ହେଇସାରିଲା ପରେ ଆସିଯିବ ଠାକୁରଙ୍କର ଦର୍ଶନ। ଆଉ ଆସିଗଲା, ଆସିଗଲା, କାଳିଆର ଡୋରି ଲାଗିଗଲା। ଧୀରେ ଧୀରେ ଆମେ ପାଖେଇ ଆସିଲୁ ଠାକୁରଙ୍କ ପାଖକୁ। ଇଏ ହେଉଛି କେଦାରଗଡ଼ ମନ୍ଦିର, ମହାପ୍ରଭୁଙ୍କ ମନ୍ଦିର। ଆଜି ଫୁଲରେ ବଢ଼ିଆ ମଜାରେ ବି ସଜା ହେଇଛି ମନ୍ଦିରଟି। ରଥରେ ତ ଏବେ ଯାଇ ମହାପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ। ଆମେ ଆସିକିରି ଫାଇନାଲ୍ ରଥ ପାଖରେ ପହଞ୍ଚିଗଲୁ। କିନ୍ତୁ ପୋଲିସ ପ୍ରୋଟେକ୍ସନ୍, ଆମେ ଯାଇପାରୁନୁ ରଥ ପାଖକୁ। ହେଲେ କିନ୍ତୁ ଯାହା ହଉ, ଦୂରରୁ ଥାଇ ତ ଦର୍ଶନ କରି ହେଉଛି। ଆମେ ଫାଇନାଲ୍ ଆସି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଇଏ ହେଉଛି ଠାକୁରଙ୍କ ପଛପଟ। ଆମ ବାପ ଝିଅଙ୍କର ଫାଇନାଲ୍ ବୁଲାବୁଲି ସଇଲା। ଆମେ ଏଇ ଚାଲିଲୁ। ମନିଷ୍କା ଧୀରେ ଧୀରେ ଚାଲିଛି, କାରଣ ରାସ୍ତା କାଦୁଅ ହେଇଯାଇଛି। ଧୀରେ ଧୀରେ ଚାଲିଛି ଆଉ ବାଏ କରୁନି, ଜିଦି କରୁଛି, ମୋତେ ଏଇଟା ଦିଅ, ସେଇଟା ଦିଅ। ଥଣ୍ଡା ହେଇଛି, କହୁଛି ଆଇସ୍କ୍ରିମ୍ ଖାଇବ। ସେଥିପାଇଁ ବୁଲାବୁଲି ଆମର ସଇଲା।